ମୟୂରଭଞ୍ଜ ଜିଲ୍ଲାର ଝାରପୁଖରିଆ ଥାନା ଅନ୍ତର୍ଗତ ଜଟିଆଶୂଳ ଗ୍ରାମରେ ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଅସାବଧାନତାବଶତଃ ବାଣ ଫୁଟିଯିବାରୁ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ମୃତ୍ୟୁବରଣ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ କିଛି ଲୋକ ବାରହା ଶିକାର କରିବା ପାଇଁ ନିଜ ଘରେ ବମ୍ ତିଆରି କରୁଥିବା ସମୟରେ ଏହିପରି ଅଘଟଣ ଘଟିଛି, ଯାହାକି ବିସ୍ଫୋରଣରେ ଆହତ ଭକସରଣଙ୍କ କହିବା ଅନୁଯାୟୀ ବାରହା ଶିକାର କରିବାକୁ ଭକସରେନ, ଜଗର ମୁର୍ମୁ ଓ ଦାସ ଟୁଡ଼ୁ ନିଜ ଘରବାଡ଼ିରେ ହାତ ତିଆରି ବମ୍ରେ ବାରୁଦ ଭର୍ତ୍ତି କରୁଥିବା ସମୟରେ ଏହି ଅଘଟଣ ଘଟିଥିଲା। ଫଳରେ ଘଟଣାସ୍ଥଳରେ ତିନି ଜଣ ଗୁରୁତର ଆହତ ହୋଇଥିବା ବେଳେ ବହୁ ଜୋରରେ ଶବ୍ଦ ଶୁଣି ଗ୍ରାମବାସୀମାନେ ଆସି ସେଠାରେ ପହଞ୍ଚିଥିଲେ ଏବଂ ଗୁରୁତରଙ୍କୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲକୁ ନେଇଯାଇଥିଲେ। ମାତ୍ର ମେଡିକାଲକୁ ନିଆଯାଉଥିବା ବାଟରେ ମୁର୍ଗାବାଡ଼ି ନିକଟରେ ଦାସ ଟୁଡ଼ୁର ମୃତ୍ୟୁ ହୋଇଯାଇଥିଲା। ତେଣୁ କେବଳ ଜଗର ମୁର୍ମୁଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ତାଙ୍କ ପରିବାର ଲୋକମାନେ। ଅନ୍ୟପକ୍ଷରେ ବମ୍ ଫୁଟିବା ଘଟଣାକୁ ଲୁଚାଇବାକୁ ଯାଇ ମୃତ ବ୍ୟକ୍ତିଙ୍କୁ ଡାକ୍ତରଖାନାରୁ ଫେରାଇ ଆଣିଥିଲେ। ମାତ୍ର ବିଶେଷ ସୂତ୍ରରୁ ଖବର ପାଇ ଝାରପୁଖରିଆ ଥାନା ଅଧିକାରୀ ଶରତ କୁମାର ମହାଳିକ ଜଟିଆଶୂଳ ଗ୍ରାମରେ ପହଞ୍ଚି ମୃତ ବ୍ୟକ୍ତି ଦାସ ଟୁଡ଼ୁର ଶବକୁ ଜବତ କରି ପୋଷ୍ଟମର୍ଟମ ପାଇଁ ବାରିପଦା ପଠାଇଛନ୍ତି ଏବଂ ଘଟଣାସ୍ଥଳରୁ ବମ୍ ତିଆରି ବିଭିନ୍ନ ସାମଗ୍ରୀ ଜିନିଷ ଜବତ କରିଛନ୍ତି। ତେବେ ହସ୍ପିଟାଲକୁ ନଯାଇ ଘରେ ଲୁଚି ରହିଥିବା ଭକସରେନର ଦୁଇ ଗୁଡ଼ରେ ଗଭୀର କ୍ଷତ ହୋଇଥିବା ଦେଖି ଆଇଆଇସି ତାକୁ ସ୍ଥାନୀୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇଛନ୍ତି। ତେଣୁ ଏହି ଘଟଣାରେ ପ୍ରକୃତ ଭାବେ ତଦନ୍ତ କରାଗଲେ ସଠିକ୍ ତଥ୍ୟ ମିଳିବ ବୋଲି ଆଇଆଇସିଙ୍କ ପକ୍ଷରୁ ସୂଚନା ମିଳିଛି। ଯିଏ ଲୋକଟା ଅଛି ସେଠି ଅବସ୍ଥା ଭଲ ଅଛି? ସେମାନେ ଦୁଇ ଜଣ ଆସିଥିଲେ ଏଠିକୁ? ବସିଥିଲି ସେମାନେ, ମୁଁ ତ ସେଆଡ଼େ ପଡ଼ିଗଲି। ଡାକ୍ତରଖାନା ଗଲନି? ମାନେ କାହା ନାଁରେ? ଆଉ ବାକି ବାଣଟା କଣ ପାଇଁ ଖରାପ? ମୟୂରଭଞ୍ଜ ଜିଲ୍ଲାର ସାରସକଣାରୁ ଏସ୍ ଶୋଭନ ପାଲଙ୍କ ସହ ବିଜୁ ସିଂଙ୍କ ରିପୋର୍ଟ, କୋଣାର୍କ ଲାଇଭ।